ମଦ ବିକ୍ରୟ ହେଉଛି ସଲ୍ପି ତାଡ଼ି ମହୁଲି ସମସ୍ତ ପ୍ରକାର 10 ଟଙ୍କା ଠାରୁ 100 ଟଙ୍କା ପର୍ଯ୍ୟନ୍ତ ଏଠି ମଦ ବିକ୍ରୟ ହେଉଛି ଆମର ଏଇ ବାଲରାଜ ପତରାଜ କାନମରାଜ ମା ମୃତ୍ୟୁଲମାଙ୍କ ପୂଜାରେ ଏଠି ସମସ୍ତ ପ୍ରକାର ମଦ ବିକ୍ରୟ ହେଉଛି ଆଉ ମାଆଙ୍କର ପୂଜା ବି ହେଉଛି ଏଠି ଆମେ ବହୁତ ଆଡ଼ମ୍ବରେ ଏହି ପୂଜା ପାଳନ କରୁଅଛୁ ଏଇଠି ଆମର ବଳି ବି ଆମର ମାନସିକର ବଳି ବି ପ୍ରଦାନ କରୁଛୁ ଆମେ ଏଠି ଦାନ ବି କରୁଛୁ ଆଉ ଆମେ ଭଗବାନଙ୍କୁ ନେଇ ବହୁତ ଖୁସିରେ ଅଛୁ ବଡ଼ ଯାତ୍ରା ହେଲା ସେଠି ରସ ଟିକେ ଖାଇବି ମାଂସ ଟିକେ ଖାଇବି ଭାତ ବି ଖାଇବି ସବୁ ଖାଇବି ଠାକୁର ଭୋଗ ପାଇଁ ଆମେ ସମସ୍ତେ ଆସିଲି ଏଠି ଆମେ ବି ଛେଳି ବି ପୋଷିଲି ଆହୁରି କୁକୁଡ଼ା ବି ପୋଷିଲି ସବୁ ନଡ଼ିଆ ଫୁଟାଇଲି ସବୁ କଲି ଆମେ ସେ ମୁଣ୍ଡ ଫୁଣ୍ଡ ଆମେ ସାକ୍ଷା କରିକିନା ଖାଉଛି ଆହୁରି ନଡ଼ିଆ ଇଏ ଆମର ଠାକୁର ପାଇଁ ଭକ୍ତ ବି ଦେଲି ସବୁ କଲି।